ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ବଳରାମ, ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଆସିଛି। ତ ଭିଡ଼ିଓ ବହୁତ ଦିନ ହେଲା ଅପଲୋଡ଼ କରିନଥିଲି, ଆଜି ମୁଁ ଭାବିଲି ଗୋଟେ ଭିଡ଼ିଓ କରିବି ଆଉ ଅପଲୋଡ଼ କରିବି। ଶୀତ ସକାଳ ସକାଳୁ ସକାଳୁ ଉଠିଲା ପରେ ବାହାରକୁ ଆସିଲା ପରେ ଜାଣିପାରୁଥିଲି କେଉଁ ଭଳିଆ ଶୀତ ହେଉଛି। ତ ଆମର ଆଡ଼େ ଜବର ଶୀତ, ମୁଁ ଜ୍ୟାକେଟ୍ ଫାକେଟ୍ ଘୋଡ଼ି ଆସିଛି ସକାଳୁ ଭୋରୁ ଭୋରୁ ଗୋଟେ ଭଲ ଜିନିଷ ଦେଖାଇବା ପାଇଁ, ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ଦେଖନ୍ତୁ ଭଲ ଜିନିଷଟା ହେଉଛି ଆରି ଭିତରେ, ତ ଏଠି ମୁଁ ନିଶ୍ଚୟ ଦେଖିବି ତୁମକୁ ଇଏ କ'ଣ। ସକାଳୁ ସକାଳୁ ଦେଖିପାରୁଥିବେ ପାଣି ଭିତରୁ ବାଷ୍ପ ବାହାରୁଛି, ମାନେ ଦେଖିପାରୁଥିବେ ଧୂଆଁ ବାହାରୁଛି। ତ ଧୂଆଁ ଏଠି ବାହାରିବାର କାରଣ ହେଉଛି ଶୀତ ସକାଳ, ତ ସକାଳୁ ସକାଳୁ ଏଠି ପାଣି ଭିତରେ ଯାହା ହୁଏ ପାଣି ଭିତରୁ ଧୂଆଁ ବାହାରେ। ତ ଜେଜ ଆସିଥିଲେ ବର୍ଜକୁ ପାନ ବର୍ଜ ପାଣି ପକାଇବା ପାଇଁ, ତ ସେ ସକାଳୁ ସକାଳୁ ଆସିଥିଲେ, ମୁଁ ବି ସକାଳୁ ସକାଳୁ ଯାଇଥିଲି। ତ ମୋତେ କହିଲେ ଟିକେ ବର୍ଜରେ ପାଣି ପଡ଼ିବ, ତ ସାଇକେଲରେ ଟିକେ ଧର, ମୁଁ ସାଇକେଲଟା ଧରିଥିଲି। ତ ପାଇପ୍ ଲମ୍ବେଇ ସାରିବା ପରେ ସକାଳୁ ସକାଳୁ ପାଇପ୍ ଏତେ ଜୋର ହାର୍ଡ଼ ହେଇଯାଇଛି, ତ ପାଇପ୍ ଲମ୍ବେଇ ହେଉନି, ମୁଁ ଟାଣିକିରି ଧରୁଛି ଦେଖିପାରୁଥିବେ। ତ ସିଏ ସେପଟେ ଟାଣୁଛନ୍ତି, ମୁଁ ବି ଏପଟରେ ଧରିଥିଲି। ତ ବର୍ଜରେ ଆଜି ପାଣି ପଡ଼ିବ, ବର୍ଜ ମୁଁ ତୁମକୁ ନିଶ୍ଚୟ ଦେଖାଇବି ପାନ ବର୍ଜ କେମିତି। ଇଏ ଫଳ ଦେଖିପାରୁଥିବେ, ଏ ଫଳ ଗୋଟେ ଏମିତି ଜିନିଷ, ଫଳ ବି ଆପଣ ଦେଖିଥିବେ ଚିହ୍ନି ପାରୁଥିବେ। ଇଏ ଫଳ ହେଉଛି ତରକାରୀ ଫରକାରୀ ତରକାରୀରେ ପଡ଼େ, ତ ଏଠି ଇଏ ସୁବିଧା ବି ଅଛି। ଆମ ଜଙ୍ଗଲୀ ଏରିଆ ବା ଜଙ୍ଗଲରେ ଆମେ ଗାଁରେ ଯେଉଁମାନେ ରହୁ, ଆମ ଇନକମ୍ ହେଉଛି ଏଇ ପାନ ବର୍ଜ। ଦେଖନ୍ତୁ ପାନ ବର୍ଜ, ତ ଦେଖିପାରୁଥିବେ କେତେ ବଡ଼ ବର୍ଜ, ଆର ଧୀରେ ଯେଉଁ ଆସୁଛନ୍ତି ପାଣି ପକାଇବେ। ତ ଏଇ ପାଣି ପକାଇ ସାରିଲା ପରେ ସିଏ ଯିବେ, ଦେଖିପାରୁଥିବେ ସକାଳୁ ସକାଳୁ ଥଣ୍ଡା ସକାଳ। ତ ସକାଳୁ ସକାଳୁ ଉଠି ମର୍ଣ୍ଣିଙ୍ଗ ଗୁଡ଼ ମର୍ଣ୍ଣିଙ୍ଗର ଭିୟୁଜ୍ଟା ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ସୂର୍ଯ୍ୟ ବି ଉଇଁ ଆସିଲାଣି, ତ ମୁଁ ବି ଉଠିକି ଚାଲିଲି, ମୁଁ କହିଲି ହଁ ଯିବା, ତାପରେ ମୁଁ ଆସିକି ପଳାଇ ଆସିଲି। ଦେଖିପାରୁଥିବେ ଏଇ ହେଉଛି ରାସ୍ତା ବର୍ଜ ଭିତରକୁ ଯିବା ପାଇଁ, ତ ଏପଟେ ଆସି ଏପଟରେ ମୋ ରାସ୍ତା, ମୁଁ ଏଠି ଆସି ଠିଆ ହୋଇଥିଲି। ତ ମୁଁ ପଳାଇ ଆସୁଛି, ଜେଜେ ତାଙ୍କ ବର୍ଜରେ ଥିଲେ, ମୁଁ ପଳାଇ ଆସୁଛି। ପଳାଇ ଆସିଲା ପରେ ମୁଁ ଆସିକିରି ଘରକୁ ଯିବି, ତ ଘରକୁ ଯାଇ ପୁଣି ନିଶ୍ଚୟ ଭିଡ଼ିଓ କରିବି। ସକାଳୁ ସକାଳୁ ଉଠି ତ ଭାଇ ଭିଡ଼ିଓ ସୁଟିଂ କରୁଛି ଆପଣମାନଙ୍କ ପାଇଁ, ତ ଆପଣ ଦେଖିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ, ଆଉ କହିବେ ଯେ ଭିଡ଼ିଓ କେମିତି ଲାଗୁଛି, ଯଦି ଖରାପ ଲାଗୁଥାଏ ତ କହିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ସବସ୍କ୍ରାଇବର୍ କରିଦେବେ। ଜୟ ଜଗନ୍ନାଥ।